ନମସ୍କାର। ସମସ୍ତ ଦର୍ଶକମାନଙ୍କୁ ମୁଁ କେପି ସ୍ଲେଟ୍ ଚାଟ୍ ଚ୍ୟାନେଲକୁ, ଆପଣଙ୍କ ନିଜ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ, ଆନନ୍ଦରେ ଥିବେ। ବନ୍ଧୁଗଣ, ଆଜି ଆମେ ଚର୍ଚ୍ଚା କରିବା ମହାଭାରତର ଚର୍ଚ୍ଚିତ ବ୍ୟକ୍ତିତ୍ୱ ଭୀଷ୍ମଙ୍କ ସମ୍ପର୍କରେ। ପ୍ରଥମ ଭାଗ ଆମେ ପୂର୍ବତନ ଭିଡ଼ିଓରେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ଦ୍ୱିତୀୟ ଭାଗ ଆଲୋଚନା କରିବା। ପ୍ରଥମ ଭାଗ ଆମେ ଯେଉଁଠି ଛାଡ଼ିଥିଲେ ଯେ ବିଚିତ୍ର ବୀର୍ଯ୍ୟ ଦୁଇ ଜଣ କନ୍ୟାଙ୍କୁ ଅପହରଣ କରି ଆଣି, ଭୀଷ୍ମଙ୍କ ସହିତ ଅପହରଣ କରି ଆଣି, ଭୀଷ୍ମ ଅପହରଣ କରିଛନ୍ତି। ଭୀଷ୍ମଙ୍କ ସହିତ ବିଚିତ୍ର ବୀର୍ଯ୍ୟ ସାନ ଭାଇ ଯାଇଥିଲେ ଏବଂ କାଶୀ ରାଜାଙ୍କ ସ୍ୱୟଂବରରୁ ଅମ୍ବିକା ଏବଂ ଅମ୍ବାଲିକାକୁ ଅପହରଣ କରି ନେଇ ଆସିଛନ୍ତି। ଅମ୍ବା, ଅମ୍ବିକା, ଅମ୍ବାଲିକା ତିନି ଜଣଙ୍କୁ ଆଣିଥିଲେ। ଅମ୍ବା ଆତ୍ମହତ୍ୟା କରିଛନ୍ତି, ଅଗ୍ନିରେ ଆତ୍ମାହୁତି ଦେଇଛନ୍ତି, କାହିଁକି ନା ତାଙ୍କୁ ଶାଲ୍ୱ ରାଜା ଗ୍ରହଣ କଲେ ନାହିଁ ଏବଂ ଶାଲ୍ୱ ଗ୍ରହଣ ନ କରିବାରୁ ସେ ଭୀଷ୍ମଙ୍କ ପାଖକୁ ଆସିଲେ। ଭୀଷ୍ମଙ୍କୁ ଅନୁରୋଧ କଲେ ତାଙ୍କୁ ଗ୍ରହଣ କରିବାକୁ। ଭୀଷ୍ମ କହିଲେ ହାତ ଯୋଡ଼ି ଯେ ମୁଁ ତ ବ୍ରହ୍ମଚର୍ଯ୍ୟ ପାଳନ କରିବି, ମୁଁ ତ ଆଜୀବନ ଚିରକୁମାର ରହିବି ବୋଲି ପ୍ରତିଜ୍ଞା କରିଛି, ତେଣୁ ଦୟାକରି ମୋତେ କ୍ଷମା କରନ୍ତୁ ଅମ୍ବା, ମୁଁ ତୁମ କଥାରେ ସହମତ ହୋଇପାରୁନାହିଁ। ବହୁ ପ୍ରଚେଷ୍ଟା କଲେ, ପରଶୁରାମଙ୍କ ପାଖକୁ ଗଲେ, ଶିବଙ୍କୁ ତପସ୍ୟା କଲେ, କିଛି ହେଇପାରିଲା ନାହିଁ। ଶିବ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆର ଜନ୍ମରେ ତୁ ପ୍ରତିଶୋଧ ନେବାକୁ ସକ୍ଷମ ହେଇପାରିବୁ, ଭୀଷ୍ମଙ୍କର ମୃତ୍ୟୁର କାରଣ ବନିବୁ। ତେଣୁ ସେ ଆତ୍ମାହୁତି ଦେଲା ପରେ ଆପଣଙ୍କର ରହିଗଲେ ଦୁଇଟି କନ୍ୟା। ତାଙ୍କର ଯେଉଁ ଦୁଇ ଭଉଣୀ ଥିଲେ, ଅମ୍ବିକା ଏବଂ ଅମ୍ବାଲିକା ରହିଗଲେ ଏବଂ ଅମ୍ବିକା, ଅମ୍ବାଲିକା ବର୍ତ୍ତମାନ ବିଚିତ୍ର ବୀର୍ଯ୍ୟଙ୍କୁ ବିବାହ କରିଛନ୍ତି। ବିବାହ ଅନୁଷ୍ଠିତ ହୋଇଛି ଏବଂ ବିଚିତ୍ର ବୀର୍ଯ୍ୟ ତାଙ୍କର ସ୍ୱାମୀ। ବିଚିତ୍ର ବୀର୍ଯ୍ୟ, ରାଜାମାନେ ତ ବହୁତ ସ୍ତ୍ରୀ ଗ୍ରହଣ କରନ୍ତି, ବହୁତ ରାଣୀ ଗ୍ରହଣ କରିପାରନ୍ତି। ତେଣୁ ବିଚିତ୍ର ବୀର୍ଯ୍ୟଙ୍କର ଦୁଇଟି ସ୍ତ୍ରୀ ବର୍ତ୍ତମାନ ଅମ୍ବିକା ଏବଂ ଅମ୍ବାଲିକା। ଏମିତି ସମୟ ଗଡ଼ି ଚାଲିଲା। ମହା ଆନନ୍ଦରେ, ମହା ଖୁସିରେ ରାଜ୍ୟ ପରିଚାଳନା କରୁଥାନ୍ତି ବିଚିତ୍ର ବୀର୍ଯ୍ୟ ଭୀଷ୍ମଙ୍କର ପରାମର୍ଶ କ୍ରମେ। ସବୁବେଳେ ଭୀଷ୍ମଙ୍କର ପରାମର୍ଶ ସେ ଲୋଡ଼ନ୍ତି। ଭୀଷ୍ମଙ୍କୁ ବହୁତ ସମ୍ମାନ ଦିଅନ୍ତି। ବଡ଼ ଭାଇ ଏବଂ ପିତାର ସମ୍ମାନ ସେ ପ୍ରଦାନ କରନ୍ତି ଏବଂ ସେ ଜାଣିଛନ୍ତି ଭୀଷ୍ମ ଜଣେ ଜ୍ଞାନୀ, ଗୁଣୀ ଏବଂ ବହୁତ ପରାକ୍ରମଶାଳୀ ଭ୍ରାତା ଏବଂ ସେ ନିଶ୍ଚିତ ଭାବେ ତାଙ୍କ ଭ୍ରାତୃସ୍ନେହରୁ ବଞ୍ଚିତ କରିବେ ନାହିଁ ଏବଂ ବିଚିତ୍ର ବୀର୍ଯ୍ୟ ରାଜ୍ୟ ଶାସନ କରୁଥାନ୍ତି। ହଠାତ୍ ସେ ବେମାର ପଡ଼ିଲେ। ବିଚିତ୍ର ବୀର୍ଯ୍ୟ ହଠାତ୍ ବେମାର ପଡ଼ିଲେ। ବହୁ ଚେଷ୍ଟା ସତ୍ତ୍ୱେ ତାଙ୍କୁ ଆଉ ତାଙ୍କ ଜୀବନ ରକ୍ଷା କରାଯାଇ ପାରିଲା ନାହିଁ। ତେଣୁ ବିଚିତ୍ର ବୀର୍ଯ୍ୟ ପରଲୋକ ଗମନ କଲେ। ଅକାଳରେ ଯେଉଁ ବିଚିତ୍ର ବୀର୍ଯ୍ୟ ପରଲୋକ ଗମନ କଲେ, ଏଇଟା ଗୋଟେ ବିରାଟ ବଡ଼ ଧକ୍କା ହେଲା ରାଣୀ ରାଜମାତା ସତ୍ୟବତୀଙ୍କୁ। ସତ୍ୟବତୀଙ୍କ ଉପରେ ଯେମିତି ଆକାଶ ଛିଡ଼ି ପଡ଼ିଲା, ପାଦ ତଳୁ ତାଙ୍କର ମାଟି ଖସିଗଲା ଏବଂ ସେ ବହୁତ ବିଚଳିତ ହୋଇପଡ଼ିଲେ। କ'ଣ କରିବେ ତାଙ୍କୁ କିଛି ବୁଦ୍ଧି ଦେଖାଗଲା ନାହିଁ। ସଙ୍ଗେ ସଙ୍ଗେ ଭୀଷ୍ମଙ୍କୁ ଡାକିଲେ। କହିଲେ, "ଭୀଷ୍ମ, ଏହାର ପ୍ରତିକାର କ'ଣ? ତୁମେ କ'ଣ ଚାହୁଁଛ? ଏ ହସ୍ତିନା ଧରୋହର ରହିବ କେମିତି? ହସ୍ତିନା ରାଜ୍ୟ ରହିବ କେମିତି? ହସ୍ତିନା ରାଜ୍ୟର ଉତ୍ତରାଧିକାରୀ କିଏ ହେବ? ବିଚିତ୍ର ବୀର୍ଯ୍ୟଙ୍କର କୌଣସି ସନ୍ତାନ ସନ୍ତତି ହେବା ପୂର୍ବରୁ ସେ ମୃତ୍ୟୁବରଣ କରିଛନ୍ତି, ପରଲୋକ ଗମନ କରିଛନ୍ତି। ଚିତ୍ରଙ୍ଗଦ ଆଗରୁ ଯୁଦ୍ଧରେ ପ୍ରାଣ ହରାଇଛନ୍ତି ଜଣେ ଗନ୍ଧର୍ବ ସହିତ ଯୁଦ୍ଧ କରି। ତେଣୁ ବର୍ତ୍ତମାନ ହସ୍ତିନା ରାଜସିଂହାସନ ସମ୍ପୂର୍ଣ୍ଣ ଭାବେ ଶୂନ୍ୟ। ତେଣୁ ଭୀଷ୍ମ, ତୁମେ ଗୋଟେ କଥା କର। ତୁମେ ଏଇ ଯେଉଁ ଦୁଇ ରାଣୀ ଅଛନ୍ତି, ଅମ୍ବିକା ଏବଂ ଅମ୍ବାଲିକା, ତାଙ୍କୁ ତୁମେ ବିବାହ ହୁଅ, ବିବାହ କର ଏବଂ ରାଜ୍ୟ ଗାଦିରେ ଗାଦିନସୀନ ହୁଅ। ରାଜସିଂହାସନରେ ତୁମକୁ ଅଭିଷିକ୍ତ କରାଯିବ। ତୁମେ ରାଜା ହେବ ହସ୍ତିନାର ଏବଂ ଅମ୍ବିକା, ଅମ୍ବାଲିକା ତୁମର ରାଣୀ ହେବେ।" ଭୀଷ୍ମ ସଙ୍ଗେ ସଙ୍ଗେ ବିଜୁଳି କରେଣ୍ଟ ଲାଗିଲା ଭଳି ଚିହିଁକି ଉଠିଲେ ଏବଂ ନତମସ୍ତକ ହେଇ ହାତ ଯୋଡ଼ି, କରପତ୍ର ଯୋଡ଼ି ନିବେଦନ କଲେ ଯେ ମାତାଶ୍ରୀ, ମୁଁ ଆପଣଙ୍କୁ ମୋ ମାତା ଗଙ୍ଗାଙ୍କ ଠାରୁ ଯେତିକି ସ୍ନେହ ପାଇଛି, ଆପଣଙ୍କ ଠାରୁ ସେତିକି ସ୍ନେହ ପାଇଛି। ମୋର ମାତା ଗଙ୍ଗା ଦେବୀଙ୍କୁ ମୁଁ ଯେତିକି ସମ୍ମାନ କରେ, ଆପଣଙ୍କୁ ମଧ୍ୟ ସେତିକି ସମ୍ମାନ କରେ। ଆପଣଙ୍କୁ ମାତା ରୂପେ ସବୁବେଳେ ସମ୍ମାନ କରେ ଏବଂ ଆପଣ ମଧ୍ୟ ମୋତେ ପୁତ୍ରବତ୍ ସ୍ନେହ ଦେଇ ଆସିଛନ୍ତି। ଆପଣ ଭଲ ରୂପେ ଜାଣିଛନ୍ତି, ମୁଁ ପ୍ରତିଜ୍ଞା କରିଥିଲି ଆପଣଙ୍କ ପିତାଙ୍କ ସାମ୍ନାରେ ଯେ ମୁଁ ଜୀବନ ସାରା ବିବାହ କରିବି ନାହିଁ ଏବଂ ହସ୍ତିନା ରାଜସିଂହାସନ କେବେ ଦାବି କରିବି ନାହିଁ। ମୋର ପିଲାମାନେ ହେବେ ନାହିଁ, ଯେହେତୁ ମୁଁ ଅବିବାହିତ ରହିବି, ମୋର ପିଲାମାନେ ହେବେ ନାହିଁ। ତେଣୁ ମୋର ପିଲାମାନେ ହସ୍ତିନା ରାଜସିଂହାସନ ଦାବି କରିବାର ପ୍ରଶ୍ନ ହିଁ ଉଠୁନି। ତେଣୁ ମାତାଶ୍ରୀ, ମୋତେ କ୍ଷମା କରନ୍ତୁ, କୌଣସି ମତେ ମୁଁ ଆପଣଙ୍କର ଅନୁରୋଧ ରକ୍ଷା କରିପାରୁନି। ସତ୍ୟବତୀଙ୍କ ଚିନ୍ତା ଆହୁରି ବଢ଼ିଗଲା। କିଛି ବୁଦ୍ଧି ଦିଶିଲା ନାହିଁ। ଚତୁର୍ଦିଗ ତାଙ୍କୁ ଅନ୍ଧାର ଦେଖାଗଲା। ଆପଣ ଚିନ୍ତା କରନ୍ତୁ, ମନସ୍ତାତ୍ତ୍ୱିକ ସ୍ତରରେ ଜଣେ ରାଜମାତାଙ୍କର ଅବସ୍ଥା କ'ଣ ହେଉଥିବ। ଦୁଇ ଦୁଇଟି ପୁତ୍ର ଯବାନ ଅବସ୍ଥାରେ, ଯୌବନ ଅବସ୍ଥାରେ ଅକାଳରେ ମୃତ୍ୟୁବରଣ କରିଛନ୍ତି ଏବଂ ବର୍ତ୍ତମାନ ସିଂହାସନ ଖାଲି। ଏତେ ବଡ଼ ରାଜ୍ୟ, ଏତେ ପ୍ରଭାବଶାଳୀ ସମ୍ଭ୍ରାନ୍ତ ରାଜବଂଶ, ବର୍ତ୍ତମାନ ସେ ରହିବ କିପରି? ପ୍ରତିରକ୍ଷା କିପରି ହେଇପାରିବ? ରାଜ୍ୟ ଶାସନ କିଭଳି ହେଇପାରିବ? ପଡ଼ୋଶୀ ରାଜ୍ୟମାନେ ତ ଆକ୍ରମଣ କରିପାରନ୍ତି, ବହୁତ ଅସୁବିଧା ହେଇଯିବ। ତେଣୁ ମହାରାଣୀ ସତ୍ୟବତୀ, ରାଜମାତା ସତ୍ୟବତୀ ଭୀଷ୍ମଙ୍କୁ କହିଲେ, ଭୀଷ୍ମ, ମୁଁ ତମକୁ କହିନି, ମୋର ଆଉ ଗୋଟିଏ ପୁଅ ଅଛି। ତମର ଯଦି କୌଣସି ଆପତ୍ତି ନଥାଏ, ମୁଁ ସେଇ ପୁଅକୁ ଖବର ଦେବି ଏବଂ ସେ ପୁଅକୁ ଡାକିବି। ସେ ନିୟୋଗ ମାଧ୍ୟମରେ ଶାରୀରିକ ମିଳନ ସମ୍ଭବ ହେବ। ଅମ୍ବିକା ଅମ୍ବାଲିଙ୍କାଙ୍କ ସହିତ ତାଙ୍କର ଶାରୀରିକ ମିଳନ ହେବ, ଯୌନ ସମ୍ପର୍କ ସ୍ଥାପିତ ହେବ ଏବଂ ପିଲା ଜନ୍ମ ହେବେ। ଟିକେ ଆପଣଙ୍କୁ ମୁଁ ପଛକୁ ନେଇଯାଉଛି। ଯେତେବେଳେ ମତ୍ସ୍ୟଗନ୍ଧା ଥିଲେ, ସତ୍ୟବତୀ ଯେତେବେଳେ କୈବର୍ତ୍ତ ରାଜାଙ୍କର କନ୍ୟା ଥିଲେ, ତାଙ୍କ ନାଁ ଥିଲା ମତ୍ସ୍ୟଗନ୍ଧା। ସେ ଡଙ୍ଗା ଚଳେଇ ଆସୁଥିଲେ ଯମୁନା ନଦୀରେ। ତାଙ୍କ ଡଙ୍ଗାରେ ମହାମୁନି ପରାଶର ଆସୁଥିଲେ। ହଠାତ୍ ପରାଶର ମୁନିଙ୍କର ମଝି ନଈରେ ଯୌନ ଚେତନା ଜାଗ୍ରତ ହେଲା ଏବଂ ମତ୍ସ୍ୟଗନ୍ଧାଙ୍କୁ ସେତେବେଳେ ମାତ୍ର 12 ବର୍ଷ। ତେଣୁ ପରାଶର ମୁନି କହିଲେ, ଦେଖ କନ୍ୟା, ମୁଁ ତୁମ ସହିତ ସମ୍ଭୋଗ କରିବାକୁ ଚାହୁଁଛି, ଶାରୀରିକ ମିଳନ ହେବାକୁ ଚାହୁଁଛି। ତମର ମୋର ଶାରୀରିକ ମିଳନ ଯଦି ହେବ, ମୁଁ ଧ୍ୟାନ ବଳରେ ଜାଣିପାରିଛି ଜଣେ ମହାନ ବ୍ୟକ୍ତିତ୍ୱ ଜନ୍ମ ଲାଭ କରିବେ। ତେଣୁ ସେ ଯେଉଁ ମହାନ ବ୍ୟକ୍ତିତ୍ୱ ଜନ୍ମ ଲାଭ କରିବେ, ସେ ଦେଶର ବହୁତ କଲ୍ୟାଣ ସାଧନ କରିବେ। ମତ୍ସ୍ୟଗନ୍ଧା ଅବାକ ହେଇ, ହତବାକ ହେଇ ଚାହିଁଲା ଏବଂ କହିଲା, ମୁନିବର, ଆପଣ ତ ମୋର ଜେଜେବାପା ସଦୃଶ, ଆପଣ ମୋର ଜେଜେବାପା ବୟସର, ଆଉ ମୁଁ ତ ମାତ୍ର 12 ବର୍ଷର କନ୍ୟା। ମୋ ସହିତ ଆପଣ କିଭଳି ଭାବେ ଶାରୀରିକ ସମ୍ପର୍କ ସ୍ଥାପନ କରିବେ? ନା, ସେ ବିଷୟ ତୁ ଚିନ୍ତା କରନି। ଚଳେ ପାଣି ଆଣିଲେ ଏବଂ ମନ୍ତ୍ର ପଢ଼ିକିରି ସେ ପାଣିଟାକୁ ଛିଞ୍ଚିଦେଲେ ମତ୍ସ୍ୟଗନ୍ଧା ଉପରେ। ମତ୍ସ୍ୟଗନ୍ଧା ଗୋଟିଏ ସୁନ୍ଦରୀ ଯୁବତୀ ହେଇ ଉଭା ହେଲା ଏବଂ ସେଇ ସୁନ୍ଦରୀ ଯୁବତୀ ହେବା ଫଳରେ ତାଙ୍କର ଶାରୀରିକ ସମ୍ଭୋଗ କଲେ, ଯାହାଫଳରେ କି ବ୍ୟାସଦେବ ଜନ୍ମ ହେଲେ। ବ୍ୟାସଦେବ ଜନ୍ମ ହେଲେ ପରାଶର ଏବଂ ମତ୍ସ୍ୟଗନ୍ଧାଙ୍କ ଔରସରୁ। ତାପରେ ସତ୍ୟବତୀ ହେଇକିରି ସେ ବିବାହ କରିଥିଲେ ଶାନ୍ତନୁକୁ। ତାପରେ ଯାହା ହେଲା ଆପଣ ଜାଣିଛନ୍ତି। ସେଇ ସତ୍ୟବତୀଙ୍କ ଜନ୍ମ କାହାଣୀ ମଧ୍ୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ସତ୍ୟବତୀ କେମିତି ଜନ୍ମ ହେଲେ? ଚେଦି ରାଜ୍ୟର ରାଜା ଥିଲେ ଉପରିଚର ବସୁ। ଉପରିଚର ବସୁ ତାଙ୍କ ରାଣୀକୁ ବହୁତ ସ୍ନେହ କରୁଥିଲେ, ବହୁତ ପ୍ରେମ କରୁଥିଲେ। ସେ ଦିନେ ମୃଗୟା କରିବାକୁ ଯାଇଥିଲେ, ବିଳମ୍ବ ହେଇଗଲା। ରାଣୀଙ୍କ କଥା ମନେ ପଡ଼ିଲା। ରାଣୀଙ୍କ କଥା ମନେ ପଡ଼ିବାରୁ ତାଙ୍କର ଏତେ ଯୌନ ଚେତନା ଜାଗ୍ରତ ହେଲା, ତାଙ୍କର ବୀର୍ଯ୍ୟ ସ୍ଖଳନ ହେଇଗଲା। ଯେତେବେଳେ ବୀର୍ଯ୍ୟ ସ୍ଖଳନ ହେଇଗଲା, ସେ ବୀର୍ଯ୍ୟକୁ ଗୋଟିଏ ପତ୍ରରେ ସଂଗ୍ରହ କରି ତାକୁ ଗୋଟିଏ ପୁଡ଼ିଆ କରିକିରି ରଖିଥିଲେ ପାଖରେ। ଏହି ସମୟରେ ରଖିକିରି ସେ ରାଣୀଙ୍କ କଥା ଭାବୁଛନ୍ତି ଯେ ମୁଁ ଯେତେବେଳେ ଫେରିଯିବି ରାଜ୍ୟକୁ, ଏଇଟା ରାଣୀଙ୍କୁ ପ୍ରଦାନ କରିବି। ଏଇ ବୀର୍ଯ୍ୟଟାକୁ ଯେଉଁ ମୁଁ ରଖିଛି ପ୍ୟାକେଟ୍ କରି, ତାକୁ ରାଣୀଙ୍କୁ ପ୍ରଦାନ କରିବି। ଏହି ସମୟରେ ଗୋଟିଏ ଛଞ୍ଚାଣ କେଉଁଠି ଥିଲା ଉଡ଼ି ଆସିଲା ଏବଂ ସେଇ ଯେଉଁ ବୀର୍ଯ୍ୟ ପ୍ୟାକେଟ୍ଟିକୁ ଧରି, ପତ୍ର ପୁଡ଼ିଆଟିକୁ ଧରି ଉଡ଼ି ଚାଲିଗଲା। ସେ ଉଡ଼ି ଯାଉ ଯାଉ ଆଉ ଗୋଟିଏ ଛଞ୍ଚାଣ ସେ କ'ଣ ନେଉଛି ବୋଲି ତାଠାରୁ ଝାମ୍ପି ନେବା ଅବସ୍ଥାରେ ସେ ବୀର୍ଯ୍ୟ ପୁଡ଼ିଆଟି, ବୀର୍ଯ୍ୟ ପତ୍ର ପୁଡ଼ିଆଟି ପଡ଼ିଗଲା ଯମୁନା ନଦୀରେ। ଯମୁନା ନଦୀରେ ଗୋଟିଏ ମତ୍ସ୍ୟ ତାକୁ ଭକ୍ଷଣ କଲା। ସେ ମତ୍ସ୍ୟଟି ପୁଣି କିଏ ନା, ସେ ମତ୍ସ୍ୟ ହେଉଛି ଗୋଟେ ଅଭିଶପ୍ତା ପରି, ଅଭିଶପ୍ତା ଅପ୍ସରୀ। ଜଣେ ଅପ୍ସରୀ, ତାର ନାଁ ଥିଲା ଆଦ୍ରିକା। ଆଦ୍ରିକା ଅପ୍ସରୀ ଏବଂ ଜଣେ ଗନ୍ଧର୍ବ ଦୁଇ ଜଣ ଯାକ ଜଳକ୍ରୀଡ଼ା କରୁଥିଲେ ଯମୁନା ନଦୀରେ। ସନ୍ଧ୍ୟା ସମୟ, ଗ୍ରୀଷ୍ମ ସମୟ, ସେମାନେ ଜଳକ୍ରୀଡ଼ା କରୁଛନ୍ତି। ସେମାନେ ଗୋଟେ ରୋମାଞ୍ଚକର ପରିସ୍ଥିତିରେ ଅଛନ୍ତି, ପ୍ରେମ କରୁଛନ୍ତି ଏବଂ ଏହି ସମୟରେ ଜଣେ ବ୍ରାହ୍ମଣ ଆସିଲେ ତାଙ୍କର ସାନ୍ଧ୍ୟ କ୍ରିୟା କରିବା ପାଇଁ। ସେ ନଦୀରେ ଗାଧେଇବେ, ତର୍ପଣ କରିବେ। ଏହିସବୁ କରିବା ଅବସ୍ଥାରେ ଅଦ୍ରିକା ଅପ୍ସରାଙ୍କୁ ବହୁତ ଡିଷ୍ଟର୍ବାନ୍ସ ହେଲା। ତେଣୁ ସେ ବିରକ୍ତ ହେଇକିରି ସେ ଯାଇକିରି ବୁଡ଼ିକିରି ତାଙ୍କ ଗୋଡ଼ଟାକୁ ଟାଣିଦେଲେ, ସେ ବ୍ରାହ୍ମଣଙ୍କ ଗୋଡ଼ଟାକୁ ଟାଣିଦେଲେ। ବ୍ରାହ୍ମଣ ରାଗିଗଲେ, ରୋଷ କଲେ ଏବଂ ଅଭିଶାପ ଦେଲେ ଯେ ଯିଏ ମୋର ଗୋଡ଼ ଟାଣିଛ, ତମେ ମତ୍ସ୍ୟ ହେଇଯାଅ, ମାଛ ହେଇଯାଅ। ତେଣୁ ଅଦ୍ରିକା ଅପ୍ସରା ମାଛକୁ ପରିବର୍ତ୍ତିତ ହେଇଗଲା ଏବଂ ମାଛ ହେଇକିରି ସେଇ ଯମୁନା ନଦୀରେ ରହିଲା। ଯେତେବେଳେ ଏ ଛଞ୍ଚାଣ ପାଟିରୁ ସେ ବୀର୍ଯ୍ୟ ପତ୍ର ପୁଡ଼ିଆଟି ଗଳି ପଡ଼ିଲା ଯମୁନା ନଦୀରେ, ଏଇ ଯେଉଁ ଅଦ୍ରିକା ରୂପୀ ଅଭିଶପ୍ତା ଅପ୍ସରୀ ସେ ବୀର୍ଯ୍ୟଟିକୁ ଭକ୍ଷଣ କଲା। ଭକ୍ଷଣ କରିବା ଫଳରେ, ବୀର୍ଯ୍ୟ ପୁଡ଼ିଆଟିକୁ ଭକ୍ଷଣ କରିବା ଫଳରେ ଅଦ୍ରିକା, ମତ୍ସ୍ୟ ରୂପୀ ଅଦ୍ରିକା ଗର୍ଭବତୀ ହେଇଗଲା ଏବଂ ଗର୍ଭବତୀ ହେଇ ତା ପେଟରେ ଦୁଇଟି ଯୁଗ୍ମ ସନ୍ତାନ ବା ଯୋଡ଼ୁଆ ପିଲା, ଯୁଗଳ ସନ୍ତାନ ବଢ଼ିଲେ, ପୁଅଟିଏ ଝିଅଟିଏ। ଏବଂ ଗୋଟିଏ କୈବର୍ତ୍ତ, ଯିଏକି ଏଇ ସତ୍ୟବତୀର ବାପା, ସେ ଜାଲ ପକଉ ପକଉ ଏ ମାଛଟିକୁ ଧରିଲେ ଏବଂ ମାଛଟିକୁ ଧରିକି ଯେତେବେଳେ କାଟିଲେ, ଘରେ ପୁଅଟିଏ ଝିଅଟିଏ ବାହାରିଲା। ସେ ପୁଅଟିକୁ, ଝିଅଟିକୁ ଏବଂ ମାଛଟିକୁ ନେଇକିରି ରାଜାଙ୍କ ପାଖକୁ ଗଲେ। ଚେଦି ରାଜ୍ୟର ରାଜା ଉପରିଚର ବସୁ। ଉପରିଚର ବସୁ କ'ଣ କଲେ? ସେ ପୁଅଟିକୁ ରଖିଲେ ଏବଂ ଝିଅଟିକୁ କହିଲେ, କୈବର୍ତ୍ତ, ଏ ଝିଅଟିକୁ ତୁମେ ନିଅ। ଯେଉଁ ପୁଅଟିକୁ ରଖିଲେ, ସେ ପୁଅଟିର ନାଁ ଦେଲେ ମତ୍ସ୍ୟ ଏବଂ ଯେଉଁ ଝିଅଟିକୁ କୈବର୍ତ୍ତ ଆଣିଲେ, ତା ନାଁ ଦେଲେ ମତ୍ସ୍ୟଗନ୍ଧା। ତେଣୁ ଇଏ ହେଉଛି ତାର ଇତିହାସ। ତେଣୁ ବର୍ତ୍ତମାନ ସତ୍ୟବତୀ ରାଜମାତା ଭୀଷ୍ମଙ୍କର ପରାମର୍ଶ ନେଲେ, ଭୀଷ୍ମଙ୍କର ଅନୁମୋଦନ ନେଲେ, ଅନୁମତି ନେଲେ। ଭୀଷ୍ମଙ୍କ ଜ୍ଞାତସାରରେ ତାଙ୍କର ଯେଉଁ ଆଗରୁ ଯେଉଁ ପୁଅଟି ଥିଲା, ତାକୁ ଅବୈଧ ସନ୍ତାନ ବୋଲି କହିପାରନ୍ତି, କାହିଁକିନା ବିବାହ ପୂର୍ବରୁ ସେ ପିଲାଟି ତାଙ୍କର ଥିଲା, ଯେମିତି କର୍ଣ୍ଣ ଜନ୍ମ ହୋଇଥିଲେ କୁନ୍ତୀଙ୍କ ପାଖରୁ ବିବାହ ପୂର୍ବରୁ। ସେ ବ୍ୟାସଦେବଙ୍କୁ ନିମନ୍ତ୍ରଣ କଲେ। ବ୍ୟାସଦେବଙ୍କୁ ନିର୍ଦ୍ଦେଶ ଦେଲେ ଯେ ଦେଖ, ଇଏ ହେଉଛି ମାତୃ ନିର୍ଦ୍ଦେଶ। ହସ୍ତିନାପୁରର ରକ୍ଷା ପାଇଁ ତମକୁ କିଛିଟା ତ୍ୟାଗ କରିବାକୁ ପଡ଼ିବ। ମୁଁ ଜାଣେ ତମେ ଜଣେ ଋଷି, ତମେ ଜଣେ ସାଧକ, ତମେ ଜଣେ ପଣ୍ଡିତ ବ୍ୟକ୍ତି, କିନ୍ତୁ ତମକୁ ଏତିକି କରିବାକୁ ପଡ଼ିବ, ହସ୍ତିନାପୁରକୁ ଉତ୍ତରାଧିକାରୀ ଦେବାକୁ ପଡ଼ିବ। ନା ମାତା, ମୋତେ କ'ଣ କରିବାକୁ ହେବ? ନା, ତୁମେ ଅମ୍ବିକା ଏବଂ ଅମ୍ବାଲିକାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବ ଏବଂ ତାଙ୍କୁ ପିଲା ପ୍ରଦାନ କରିବ। ବ୍ୟାସଦେବ ରାଜି ହେଲେ। ଯେତେବେଳେ ଅମ୍ବିକାଙ୍କ ପାଖକୁ ଗଲେ, ହଁ, ଏଇଠି ମୁଁ କହି ରଖେ, ବ୍ୟାସଦେବ ଦେଖିବାକୁ ଅତ୍ୟନ୍ତ କୁରୁ, ମାନେ କୁରୂପ। ତାଙ୍କ ରୂପ ଏତେଟା ଆକର୍ଷଣୀୟ ନୁହେଁ, ବହୁତ ଅସୁନ୍ଦର ସେ ଦେଖିବାକୁ। ତ୍ରିପଣ୍ଡ କଳା କଳା ମଚମଚ ଚେହେରା ଏବଂ ଦେହରୁ ମାଛ ଗନ୍ଧ ବାହାରେ। ତେଣୁ ସେ ଅତ୍ୟନ୍ତ ଅନାକର୍ଷଣୀୟ ଚେହେରା, ଚେହେରା ଆକର୍ଷଣୀୟ ନୁହେଁ, ଅତ୍ୟନ୍ତ ଅସୁନ୍ଦର। ତେଣୁ ସେ ଯେତେବେଳେ ଗଲେ ଅମ୍ବିକାଙ୍କ ସହିତ ମିଳନ ହେବାକୁ, ଯେତେବେଳେ ବେଡରୁମକୁ ଗଲେ, ଶୟନ କକ୍ଷକୁ ଗଲେ ଏବଂ ଅମ୍ବିକାଙ୍କ ସହିତ ଯେତେବେଳେ ପ୍ରେମ ନିବେଦନ କଲେ ଏବଂ ଶାରୀରିକ ସମ୍ପର୍କ ସ୍ଥାପନ କରିବାକୁ ଚାହିଁଲେ, ଅମ୍ବିକା ଏଭଳି କୁତ୍ସିତ ରୂପ ବ୍ୟାସଙ୍କର ଦେଖି ଆଖି ବୁଜିଦେଲେ। ତାହେଲେ ଏଇଭଳି କୁତ୍ସିତ ଲୋକ ସହିତ ମୋର ଶାରୀରିକ ମିଳନ ହେବ? ଯେହେତୁ ଆଖି ବୁଜିଦେଲେ, ତାଙ୍କ ଗର୍ଭରୁ ଯେଉଁ ଜନ୍ମ ହେଲା ସନ୍ତାନ, ସେ ହେଲେ ଧୃତରାଷ୍ଟ୍ର ଏବଂ ସେ ଅନ୍ଧ ହେଲେ। ତା ପରଦିନ ଗଲେ ଅମ୍ବାଲିକାଙ୍କ ପାଖକୁ। ଅମ୍ବାଲିକାଙ୍କ ପାଖକୁ ଯେତେବେଳେ ଗଲେ ବେଦବ୍ୟାସ, ସେତେବେଳେ ଅମ୍ବାଲିକା ମଧ୍ୟ ତାଙ୍କର କୁତ୍ସିତ ରୂପ, କଦର୍ଯ୍ୟ ରୂପ ଦେଖି ଏବଂ ଦୁର୍ଗନ୍ଧ ଦେଖି ତାଙ୍କ ଶରୀର ପାଣ୍ଡୁର ବର୍ଣ୍ଣ ହେଇଗଲା। ମାନେ ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଭୟଭୀତ ହେଇଗଲେ। ତେଣୁ ତାଙ୍କ ଗର୍ଭରୁ ଯେଉଁ ସନ୍ତାନ ଜାତ ହେଲା ତା ନାଁ ହେଲା ପଣ୍ଡୁ ଏବଂ ସେ ବହୁତ ରୁଗ୍ଣ ହେଲେ ଏବଂ ତାଙ୍କର ବର୍ଣ୍ଣ ମଧ୍ୟ ପାଣ୍ଡୁର ବର୍ଣ୍ଣ ହେଲା। ତେଣୁ ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ ହେଉଛି ଏଇ ଯେଉଁ ପିଲା ଦୁଇଟି ଜନ୍ମ ହେଲେ, ଏଥିରେ ସତ୍ୟବତୀଙ୍କୁ ଆସି ଖବର ଦେଲେ ବ୍ୟାସ ଯେ ଏମିତି ଅମ୍ବିକା ଆଖି ବୁଜିଦେଲେ, ଅମ୍ବାଲିକା ଭୟ କରିଗଲେ। ତେଣୁ ସତ୍ୟବତୀଙ୍କର ସନ୍ଦେହ ହେଲା ଯେ ଏଇ ଯେଉଁ ପିଲା ଗର୍ଭସ୍ଥ ହେଲେ ଏ ପିଲାମାନେ ଠିକ୍ ହେବେ ନାହିଁ। ତେଣୁ ସେ ପୁଣି ଥରେ ଅମ୍ବାଙ୍କୁ ଅନୁରୋଧ କଲେ ବା ନିର୍ଦ୍ଦେଶ ଦେଲେ ଯେ ଆଉ ଥରେ ତୁମେ ବ୍ୟାସ ସହିତ ମିଳିତ ହୁଅ, ଶାରୀରିକ ମିଳନ ସମ୍ଭବ କରା, ଶାରୀରିକ ସମ୍ପର୍କ ରଖ। ଅମ୍ବିକାଙ୍କର ଆଦୌ ଇଚ୍ଛା ନଥିଲା। ଅମ୍ବିକା ତାଙ୍କର ଯେଉଁ ଦାସୀ ଥିଲା ପରିଶ୍ରମୀ ଦାସୀକୁ ଶୟନ କକ୍ଷରୁ ସେଦିନ ପଠାଇଦେଲେ ଏବଂ ପରିଶ୍ରମୀ ଦାସୀ ସହିତ ବ୍ୟାସଙ୍କର ମିଳନ ହେଲା ଏବଂ ସେ ମିଳନରେ କୌଣସି ଅସୁବିଧା ନାହିଁ। ପରିଶ୍ରମୀ ଦାସୀ ବ୍ୟାସଙ୍କ ସହିତ ଯେତିକି ସହଯୋଗ କରିବା କଥା କଲେ ଏବଂ ତାଙ୍କ ଗର୍ଭରୁ ଜନ୍ମ ହେଲେ ମହାପଣ୍ଡିତ ବିଦୁର। ତେଣୁ ଧୃତରାଷ୍ଟ୍ର ଜନ୍ମ ହେଲେ ଅମ୍ବିକାଙ୍କ ଗର୍ଭରୁ, ଅମ୍ବାଲିକାଙ୍କ ଗର୍ଭରୁ ପଣ୍ଡୁ ଜନ୍ମ ହେଲେ, ପରିଶ୍ରମୀଙ୍କ ଗର୍ଭରୁ ବିଦୁର ଜନ୍ମ ହେଲେ। ଆଜି ତ ସମୟ ହେଇଯାଇଛି ବନ୍ଧୁଗଣ, ଆଜି ଏ ଭିଡ଼ିଓଟିକୁ ଏଇଠି ରଖିବା। ଏଇଟା ହେଉଛି ଦ୍ୱିତୀୟ ଭାଗ, ଆହୁରି ତୃତୀୟ ଭାଗରେ ପୁଣି ଆଲୋଚନା କରିବେ। ତେଣୁ ଆପଣ ଭିଡ଼ିଓ ଦେଖିବା ପରେ ପରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏ ଚ୍ୟାନେଲଟି ଆପଣଙ୍କ ଚ୍ୟାନେଲ, କେପିସ୍ ଲିଟ୍ ଚାଟ୍ ଚ୍ୟାନେଲ। ସବୁ ସମୟରେ ଆପଣ ଦେଖିପାରିବେ, ନୂଆ ନୂଆ ତଥ୍ୟ ଦିଆଯାଇ ଯିବ ଇଂରେଜୀରେ ଏବଂ ଓଡ଼ିଆରେ ଆପଣ ପାଇପାରିବେ। ତେଣୁ ଆପଣ ଦେଖିବାକୁ ଭୁଲିବେ ନାହିଁ। ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।